ଗୋଟିଏ ଜଙ୍ଗଲରେ ଠେକୁଆ ଓ କଇଁଛ ରହୁଥିଲେ। ଠେକୁଆକୁ ବହୁତ ଗର୍ବ ଲାଗୁଥାଏ କି ସେ ବେଶୀ ଅଧିକ ଦୌଡ଼ି ପାରିବ ଓ କଇଁଛର ମଜାକ ଉଡ଼ାଉଥାଏ। ଏମିତି ଦିନେ ପ୍ରତିଯୋଗିତା କରାଗଲା। କଇଁଛ କାକା ମୋ ସହିତ ଦୌଡ଼ିବାରେ ଭାଗ ନେବ? ହଁ, ଆମ ଦୁହିଁଙ୍କ ମଧ୍ୟରେ ଯେ ଜିତିବ ତାହାକୁ ପୁରସ୍କାର ଦିଆଯିବ। ଭଲ ହେବ। ଦୌଡ଼ ଦେଖିବା ପାଇଁ ଜଙ୍ଗଲକୁ ସବୁ ଜୀବ ଆସିଲେ। ଆମ ଦୁହିଁଙ୍କ ମଧ୍ୟରେ ଯେ ପାହାଡ଼କୁ ପ୍ରଥମେ ଯିବ ସେ ହିଁ ଜିତିବ। ଠିକ୍ ଅଛି। ଠେକୁଆ ଆଗରେ ଆଗରେ ଦୌଡୁଥାଏ ଓ କଇଁଛ ଧୀରେ ଧୀରେ ଯାଉଥାଏ। କିଛି ଦୂର ଗଲା ପରେ ଠେକୁଆ ଦେଖିଲା କି କଇଁଛ ବହୁତ ଦୂରରେ ଥିଲା। କଇଁଛ ଦେଖା ଦେଉନଥିଲା। ଠେକୁଆ ଯାଇ ଗଛ ମୂଳରେ ଆରାମ କଲା। ଏ କଇଁଛ ଏବେ ଆସିବ ନାହିଁ। ମୁଁ ଟିକେ ଶାନ୍ତିରେ ବସେ। ଏମିତି ବସୁ ବସୁ ଠେକୁଆକୁ ନିଦ ଆସିଲା ଓ ଶୋଇପଡ଼ିଲା। ଠେକୁଆ ନିଦରୁ ଉଠିବା ସମୟରେ ଦେଖିଲା କଇଁଛ ପ୍ରତିଯୋଗିତାରେ ପ୍ରଥମ ହୋଇସାରିଥିଲା। ସେଠାକୁ ଯାଇ କହିଲା, ସାଙ୍ଗ ତୁମେ ଜିତିଗଲ। ମୋର ଭୁଲ ହୋଇଯାଇଛି।